ଦେଖନ୍ତୁ ଗୋଟାଏ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ପ୍ରଥମେ ସୋମାଲିକା ଏସ୍ପି ଅଫିସରେ ଅଭିଯୋଗ କରିଥିଲେ, ପରେ ପରେ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ, ଅଭିଯୋଗକୁ ଦୀର୍ଘ ଦିନ ବିତିଯାଇଥିଲା, ପୋଲିସ ଘଟଣା କୌଣସି ପ୍ରକାର ତଦନ୍ତ କରିନଥିଲା କିମ୍ବା କେସ୍କୁ ରେଜିଷ୍ଟ୍ରି କରିନଥିଲା। ବିଗତ ଦିନ ଯଦି କହିବା ଏହି ବାବଦକୁ ନେଇ ସୋମାଲିକା ମଧ୍ୟ ଏସ୍ପିକୁ ମଧ୍ୟ ଏକ ଆଟେଷ୍ଟ ତଥ୍ୟ ମଧ୍ୟ ମାଗିଥିଲେ, ମୋର କେସ୍ ରେଜିଷ୍ଟ୍ରି ହେଇଛି ନାହିଁ, ତାର ମଧ୍ୟ ନକଲ ମାଗିଥିଲେ, କିନ୍ତୁ ଏସ୍ପି ମଧ୍ୟ କୌଣସି ପ୍ରକାର ମଧ୍ୟ ତଥ୍ୟ ଦେଇନଥିଲେ। ପରବର୍ତ୍ତୀ ସମୟରେ ସୋମାଲିକା କୋର୍ଟ ରୋଡ୍ ଦ୍ୱାରା ହୋଇଛନ୍ତି, କୋର୍ଟ ମଧ୍ୟ ମାନ୍ୟବର କୋର୍ଟ ତାର ଫୋନ୍ ଜାଣିଲେ ଏଥିରେ କିଛି ନା କିଛି ଘଟଣା ରହୁଛି, ଘଟଣାକୁ ତଦନ୍ତ ନିର୍ଦ୍ଦେଶ କରିବା ପାଇଁ ମଧ୍ୟ ଜଗତସିଂହପୁର ଥାନା ଆଇଏସ୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କହିବା ଏହି ମାମଲାରେ ଗୃହ ସଚିବ, ପୋଲିସ ଡିଜି, ଜଗତସିଂହପୁର ଏସ୍ପି ଏବଂ ଥାନା ଆଇଏସ୍ ବିଜୟ ଶଙ୍କର ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ତେବେ ବଡ଼ କଥା ହେଉଛି, ଗତକାଲି ମଧ୍ୟ ସୋମାଲିକା ସାନି ଏତଲା ମଧ୍ୟ ଦେଇଛନ୍ତି, ଘଟଣାକୁ ନେଇ ପୋଲିସ କିଭଳି ତଦନ୍ତ କରୁଛି, କେସ୍କୁ ରେଜିଷ୍ଟ୍ରି କରୁଛି ନା ନାହିଁ, ତାହାକୁ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ। ଏ ବାବଦରେ ପୋଲିସକୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନଥିଲା। ଏପଟେ ମଧ୍ୟ ଆମେ ବିଜୟ ଶଙ୍କର ଯିଏ ରହିଛନ୍ତି, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, ତାଙ୍କ ସହିତ ମଧ୍ୟ ଆମର କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନାହିଁ। କିନ୍ତୁ ଚିନ୍ମୟ, ଆପଣଙ୍କର ମନେ ଥିବ, ଯେତେବେଳେ ସୋମାଲିକା ପ୍ରଥମେ ଏସ୍ପି ଅଫିସର ଦ୍ୱାରା ହୋଇଥିଲେ, ପରବର୍ତ୍ତୀ ସମୟରେ ଥାନାର ଦ୍ୱାରା ହୋଇଥିଲେ, ଏହି ସମୟରେ ଆଉ ଏକ ଘଟଣା ସାମ୍ନାକୁ ଆସିଥିଲା। ବିଜୟ ଶଙ୍କର ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ଯେହେତୁ ସେ ଉଭୟ ସବ୍ ରେଜିଷ୍ଟ୍ରିରେ ବିବାହ ପାଇଁ ଆବେଦନ କରିଥିଲେ, ବିବାହର ଆବେଦନ ପାଇଁ 90 ଦିନ ସମୟ ରହିଥିଲା। ଏହି 90 ଦିନ ଭିତରେ ବିଜୟ ଶଙ୍କର ବିବାହ କରିବା ପାଇଁ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ, ଆମେ ମଧ୍ୟ ବ୍ୟକ୍ତିଗତ ଭାବେ ତାଙ୍କୁ ଯୋଗାଯୋଗ କରିଥିଲୁ, ସେ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ରଖିଥିଲେ, 90 ଦିନର ସମୟ ରହିଛି, ଏହାରି ଭିତରେ ମୁଁ ସୋମାଲିକାକୁ ବିବାହ କରିବି। କିନ୍ତୁ ବର୍ତ୍ତମାନ ସେ ସମୟ ବିତି ଯାଇଛି, କିନ୍ତୁ ବିଜୟ ଶଙ୍କର ଏପର୍ଯ୍ୟନ୍ତ ବିବାହ କଲେ ନାହିଁ, କିମ୍ବା ପ୍ରତିଶ୍ରୁତି ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ତାହାକୁ ପାଳନ କଲେ ନାହିଁ। କିନ୍ତୁ ଏହାରି ଭିତରେ ଆଉ ଏକ ବଡ଼ ଘଟଣା ଆସିଥିଲା, ଆପଣଙ୍କର ମନେ ଥିବ, ଅଗଷ୍ଟ ମଧ୍ୟ ଖବର ପ୍ରସାରଣ କରିଥିଲା, ଦିନେ ରାତି ଅଧିକା ବିଜୟ ଶଙ୍କର ସୋମାଲିକା ଦାସଙ୍କ ଘରକୁ ଯାଇଥିଲେ, ଏ କଥା ମଧ୍ୟ କହିଥିଲେ। ଯେଉଁ ଅଭିଯୋଗ ସୋମାଲିକା ଏସ୍ପି ଅଫିସର ଥାନାରେ କରିଛନ୍ତି, ସେ ପ୍ରଥମେ ସୋମାଲିକାକୁ କହିଥିଲେ କି ଅଭିଯୋଗ ଉଠିବା ପାଇଁ, ଅଭିଯୋଗ ଉଠିଲା ପରେ ସେ ବିବାହ କରିବେ। କିନ୍ତୁ ଏସବୁକୁ ଘଟଣାକୁ ଦେଖିଲେ କୋଉ ନା କୋଉଠି ବିଜୟ ଶଙ୍କର ବର୍ତ୍ତମାନ ସୋମାଲିକାକୁ ଧୋକା ଦେଇଛନ୍ତି, ଯାହାକୁ ନେଇ ସୋମାଲିକା ବର୍ତ୍ତମାନ କୋର୍ଟ ଦ୍ୱାରା ହୋଇଛନ୍ତି, କୋର୍ଟ ବର୍ତ୍ତମାନ ବିଲକୁଲ ତାପସ ଅନେକ ଗୁଡ଼ିଏ ଘଟଣା ରହିଛି, ଯାହାକୁ ଦେଖିଲେ ଲାଗୁଛି ଯେ ନିଶ୍ଚିତ ଭାବରେ ବିଜୟ ଶଙ୍କରଙ୍କର ମଧ୍ୟ ଏ ଘଟଣାରେ ସମ୍ପୃକ୍ତି ରହିଛି। ତେବେ କଥା ହଉଛି, ପୋଲିସ କେସ୍ କାହିଁକି ରେଜିଷ୍ଟ୍ରି କରୁନି, କାହିଁକି ତଦନ୍ତ କରୁନି, କଣ କାରଣ ଥାଇପାରେ? ନିହାତି ଭାବରେ ଦେଖନ୍ତୁ, ଆମେ ଏ କଥା ମଧ୍ୟ କହିପାରିବା କାହିଁକି ନା, ଯେହେତୁ ଶାସକ ଦଳର ଯିଏ ରହୁଛନ୍ତି ବିଜୟ ଶଙ୍କର ରହୁଛନ୍ତି, ଶାସକ ଦଳର ବିଧାୟକ ରହୁଛନ୍ତି, କୋଉଠି ନା କୋଉଠି ପୋଲିସ ଶାସକ ଦଳକୁ ଭୟ କରୁଛି, ଏ ମାମଲାକୁ ଗୁରୁତ୍ୱର ସହ ନେଉନାହିଁ। କିନ୍ତୁ ଯେଉଁଠି ନିହାତି ଭାବରେ କହିପାରିବା, ଗୃହ ମୁଖ୍ୟ ବିଭାଗ କହୁଛି ଆମେ ନାରୀକୁ ସମ୍ମାନ ଦେଉଛୁ, ନାରୀକି ବିପୁଳ ମାତ୍ରାରେ ସମ୍ମାନ ଦେଉଛୁ, କିନ୍ତୁ ଇଏ କେଉଁ ପ୍ରକାର ନାରୀକୁ ସମ୍ମାନ, କାହିଁକି ନା ଗୋଟେ ନାରୀ ବାରମ୍ବାର ହେଇସାରିଲାଣି, କିନ୍ତୁ ଥାନା ଅଧିକାରୀ ଏପର୍ଯ୍ୟନ୍ତ ସେ ମହିଳାକୁ ନ୍ୟାୟ ଦେଇପାରୁନାହାନ୍ତି, ଯାହାକୁ ନେଇ ସୋମାଲିକା ବର୍ତ୍ତମାନ କୋର୍ଟରୁ ଦ୍ୱାରସ୍ଥ ହୋଇଛନ୍ତି। କୋର୍ଟ ମଧ୍ୟ ଏ ନିର୍ଦ୍ଦେଶ ଦେଇଛନ୍ତି, ଯଦି ଆମେ ଘଟଣାକୁ ଦେଖିବା, ଏଇ କୋର୍ଟର ନିର୍ଦ୍ଦେଶକୁ ପୋଲିସ କିଭଳି ଭାବରେ ପାଳନ କରୁଛି ଏବଂ ସୋମାଲିକା ଦେହୁ ଆଇନର ଆଶା ନେଇଛନ୍ତି।